ଦେଇ ବାହୁଙ୍ଗି ଭାର ତୁଣ୍ଡରେ ମାଛ ନେବ ମାଛର ଡାକରା। କୋରାପୁଟର ବୃନ୍ଦାବନ ବେହେରାଙ୍କୁ ଲକ୍ଷ୍ମୀପୁରର ସାହିମାନଙ୍କରେ ଏଭଳି ଭାବେ ବୁଲି ବୁଲି ମାଛ ବିକୁଥିବା ଦେଖିବାକୁ ମିଳିଛି। ବୃନ୍ଦାବନଙ୍କର ଗୋଟିଏ ହାତ ନାହିଁ, ତଥାପି ଆଉ ଗୋଟିଏ ହାତରେ ତାଙ୍କୁ କରିବାକୁ ପଡ଼ୁଛି ଅନେକ କାମ। କାନ୍ଧରେ ମାଛର ଭାର ସହିତ ଦ୍ୱାର ଦ୍ୱାର ବୁଲି ସେ ବ୍ୟବସାୟ କରିଥାନ୍ତି। ଗୋଟିଏ ହାତରେ ମାଛକୁ ଓଜନ କରନ୍ତି, କାତି ସଫା କରନ୍ତି, ଆଉ ଗୋଟିଏ ହାତରେ ମାଛକୁ କାଟି ଗ୍ରାହକ ହାତରେ ବଢ଼ାଇ ଦିଅନ୍ତି। ଜଣେ ସୁସ୍ଥ ଓ ସାଧାରଣ ମଣିଷ ଯାହା ନ କରିପାରିବ ଗୋଟିଏ ହାତରେ ତାହା କରିଦେଉଛନ୍ତି ବୃନ୍ଦାବନ। କୋରାପୁଟରୁ 60 କିଲୋମିଟର ଲକ୍ଷ୍ମୀପୁର ଆସି ସେ ଜୀବିକା ପାଇଁ ଯେଭଳି ସଂଘର୍ଷ କରୁଛନ୍ତି ତାହା ଅନେକଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ଗ୍ରାହକ ଓ ସ୍ଥାନୀୟ ବାସିନ୍ଦା। ଭଲ ମାଛ ବି ଆଣୁଛି, ବହୁତ ରେଟ୍ରେ ବି ଦେଉଛି, ଆଉ ଗୋଟେ ହାତରେ ସେ କାଟୁଛି ଯେଉଁ ମାଛ, ସେ ଭାର ବହି ମହି ଯେଉଁ ବୁଲିକି ବିକୁଛି ସେଇଟାକା ତାକୁ ଧନ୍ୟବାଦ ଦେବା କଥା। ଆଉ ବହୁତ ଭଲ ଲଗଡ଼ା ବି ଘରେ ଘରେ ସମସ୍ତଙ୍କୁ ଦେଇକି ଯାଉଛି। ଆଉ ତାକୁ ବୁଧବାର ଶୁକ୍ରବାର ରବିବାର 3 ଦିନ ସକାଳୁ ଭୋରୁ ଭୋରୁ ଆସିକି ଭଲ ଜିନିଷ ଦେଇକି ଯାଉଛି, ସେଇଟାକା ବଡ଼ ଖୁସି ଲାଗୁଛି। ଆଉ ସେ ରେଟ୍ ବି 180 ଟଙ୍କା ରଖିଛି, ଫ୍ରେଶ୍ ମାଛ ଆଣିକି ଦେଉଛି, ସେ ଜିନିଷ ଠିକ୍ ଲାଗୁଛି। ଗୋଟେ ହାତ ହେଲେ ମଧ୍ୟ ସେ ଗୋଟେ ହାତରେ ମାଛ କାଟିକି ଗ୍ରାହକମାନଙ୍କୁ ଦେଇଥାଏ। ଏଥିରେ ଆମେ ଦେଖିବାକୁ ପାଉଛୁ କି ସିଏ ଯଦି ବିକଳାଙ୍ଗ ହୋଇକି ମଧ୍ୟ ଜଣେ ଶାରୀରିକ ସକ୍ଷମ ବ୍ୟକ୍ତି ଭାବରେ ସିଏ ରୋଜଗାର କରିପାରୁଛି, ତ ଏଇଟା ଗୋଟେ ସାଧାରଣ ଲୋକମାନଙ୍କୁ ମଧ୍ୟ ଗୋଟେ ଜ୍ୱଳନ୍ତ ଉଦାହରଣ। କାହିଁକି ମାନେ ଆଜିକାଲିର ଯୁବପିଢ଼ିମାନେ ଯେଉଁ ଭାବରେ ପାଙ୍ଗୁଆରେ ବୁଲି ଥାଉଛନ୍ତି, ଏମାନଙ୍କୁ ଦେଖିଲା ପରେ ସେମାନେ ନିଜେ ଜାଣିବା କଥା ଯେ ଏପରି ବ୍ୟକ୍ତି ଯଦି କାମ କରି ରୋଜଗାର କରିପାରୁଛି ତାହେଲେ ଆମମାନେ କାହିଁକି ବେରୋଜଗାର ହୋଇକି ରହିବା। ବିକଳାଙ୍ଗ ଦୃଷ୍ଟିରୁ ତାକୁ ସରକାରଙ୍କ ତରଫରୁ କିଛି ଭତ୍ତା ଫତା ଦେବା କଥା। ବ୍ରହ୍ମପୁରର ମୂଳ ନିବାସୀ ବୃନ୍ଦାବନ ରୁହନ୍ତି କୋରାପୁଟରେ। ପୁଅ, ଝିଅ ଓ ପତ୍ନୀଙ୍କୁ ନେଇ ତାଙ୍କ ସଂସାର, ଆଉ ସଂସାରର ଜଞ୍ଜାଳ ବୃନ୍ଦାବନଙ୍କ କାନ୍ଧରେ। ଏଭଳି ସ୍ଥିତିରେ ସେ ମାଗଣାରେ କାହାଠାରୁ କିଛି ପାଇବାର ଆଶା ରଖନ୍ତିନି କି କାହା ନିକଟରେ ହାତ ପାତନ୍ତିନି। ଘର ଚଳାଇବା ପାଇଁ କାନ୍ଧରେ ଭାର ବୋହି ସେ ବୁଲି ବୁଲି ବିକନ୍ତି ମାଛ। କେଉଁଦିନ 15 କେଜି ତ କେଉଁଦିନ ବିକ୍ରି ହୋଇଥାଏ 20 କେଜି। କେଜିଏ ମାଛରୁ 25 ଟଙ୍କା ଲାଭ ମିଳେ ବୋଲି କୁହନ୍ତି ବୃନ୍ଦାବନ। 8-10 ଘଣ୍ଟାର ଶାରୀରିକ ପରିଶ୍ରମ ପରେ ସେ 300-500 ଟଙ୍କା ପର୍ଯ୍ୟନ୍ତ କରିଥାନ୍ତି ରୋଜଗାର। ଘରେ ଘରେ ବୁଲି ମାଛ ବିକ୍ରି କରିକି କୁଟୁମ୍ବ ପରିବାର ଚଳେ। ମୋ ମ୍ୟାରେଜ୍ ବି ହେଇଛି, ମୋର ସ୍ତ୍ରୀ ଅଛି, ମୋ ପୁଅ ଗୋଟେ, ଝିଅ ଗୋଟେ, ଆଉ ମାଛ ବିକ୍ରି ଆମ ପେଟ ବଞ୍ଚେ। ମୋତେ କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳିଥିଲେ ଭଲ ହୋଇଥାନ୍ତା। କେଜିଏ ମାଛ ବିକିଲେ 25 ଟଙ୍କା ମିଳିବ, ଆଉ ହଁ ଆମେ 15 କିଲୋ, କେବେ 20 କିଲୋ, କେବେ 18 କିଲୋ, କେବେ 12 କିଲୋ, ବାର ଦେଖିକି ଶୁକ୍ରବାର, ରବିବାର, ଆହୁରି ବୁଧବାର, ସପ୍ତାହକୁ 3 ଦିନ ଆସେ ମୁଁ ଲକ୍ଷ୍ମୀପୁର। ହାତ ହରାଇଥିବା ବୃନ୍ଦାବନ ନିଜେ କିଛି କରିବାର ସଂକଳ୍ପ ନେଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ମିଶନରେ ଆଗକୁ ବଢ଼ିବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ। ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।